ଆପଣଙ୍କର ଫୋନ୍ ଯଦି ହ୍ୟାକ୍ ହେଇଛି ସାଇବର ଠକାମି ସୋ ଆପଣ କିପରି ଜାଣିବେ ଚାଲ ଦେଖିବା এই ভিডিওটা পুরা লাস্ট পর্যন্ত দেখନ୍ତୁ। ফার্স্ট ଆପଣ ଆପଣଙ୍କର ମୋବାଇଲରେ ଡାଏଲ୍ ପ୍ୟାଡକୁ ଯିବେ, ଡାଏଲ୍ କରିବେ *#678#। ଡାଏଲ୍ କଲା ପରେ ଆପଣଙ୍କର ମୋବାଇଲରେ ସ୍କ୍ରିନରେ ଗୋଟେ କୋଡ଼ ଆସିବ, ସେଥିରେ ଲେଖା ଥିବ କଲ୍ ଫରୱାର୍ଡିଂ, ଏମିତି କିଛି ଲେଖା ଆସିବ। ଆପଣ ଜାଣିପାରିବେ ଆପଣଙ୍କର ଫୋନ୍ ହ୍ୟାକ୍ଟ ହେଇନାହିଁ। ଯଦି ହ୍ୟାକ୍ଟ ହେଇଛି କିପରି ଜାଣିବେ? ପୁଣି ଯିବା ମୋବାଇଲ ପ୍ୟାଡକୁ, ଡାଏଲ୍ କରିବା #002#। ଡାଏଲ୍ କଲା ପରେ ଆଉ ଗୋଟେ କୋଡ଼ ଶୋ କରିବ ଆପଣଙ୍କ ମୋବାଇଲରେ, ଲେଖା ଆସିବ କଲ୍ ଫରୱାର୍ଡିଂ ସର୍ଭିସ୍ ହାଜ୍ ବିନ୍ ଡିସେବଲ୍ଡ। ଆପଣ ଜାଣିପାରିବେ ଆପଣଙ୍କ ମୋବାଇଲ ଫୋନ୍ ଏବଂ ଡାଟା ସିକ୍ୟୁର ଅଛି। ଏମିତି ନଲେଜ ଭିଡ଼ିଓ ପାଇଁ ଲାଇକ୍ କରନ୍ତୁ। ଆପଣଙ୍କର ଫୋନ୍ ଯଦି ହ୍ୟାକ୍ ହେଇଛି ସାଇବର ଠକାମି ସୋ ଆପଣ କିପରି ଜାଣିବେ ଚାଲ ଦେଖିବା এই ভিডিওটা পুরা লাস্ট পর্যন্ত দেখନ୍ତୁ। ফার্স্ট ଆପଣ ଆପଣଙ୍କର ମୋବାଇଲରେ ଡାଏଲ୍ ପ୍ୟାଡକୁ